जेबे ही पुत्र जन्म करु दुख पाई एहांकु देखिण कंस कचाड़ी बनेई एते दुख सहिबार नोहे कार्य सिद्धि अष्टपुत्र मारी बसे दुष्ट कही अछि देवकी कहिले सखी सुण मोर बाणी प्रथम मासरु दुख देलाणी आणी अति असकत सखी हेला मोर काए केमंते सहिबी आउ 10 मास जाए रोहिणी बोइले मागो अछि मोर बुद्धि गर्भपुत्र नाश कले जाने मौषधि निश्चय श्रद्धा जेबे हेला संगातुणी मूल खंडीए मु खोजी आणे एही क्षणी से मूल खंडी मथारे थिबु तु गो खोसी 9 दिन रे पड़िब गर्भपुत्र खसी तु जेबे गर्भ वेदना न सहिलु माए घेन औषधि मोठारु खसी पड़ु पोए एते बोली मूल खंडी रोहिणी आनिले हातरे धरी देवकी मथारे खोसिले दिनकु दिन शरीर दुर्बल दिसिला पाटी गंधाइला ताकू भात न रुचिला एथु अनंतरे 3 दिवस अंतरे रोहिणी देवकी गले जमुनार तीरे नदीर कूले मिलिले जाइबेनी नारी तक्षणे देवकी देवी गर्भ हेला भारी केयान करि पारिब दैव घटण हे विधाता बेळु बेळ हेउछि कषण नदी कूଳରେ देवकी बसिले आकुळे रकत पिंडुळा खसी पड़िला कतळे शुद्ध स्फटिक बरन पूर्ण ज्योतिमय कोटिए चंद्र की तही होइछि उदय जेते बेले संकर्षण पड़िले भूतले ब्रह्मांड खंड दिसिला शोभा तेते बेले जाज्वल्यमान रे शोभा पाए महिपाल प्रकटित बदन से देव कामपाल सुशीतल पवन जे बहिला सुसंच सानंद हेले पाताल पुर स्वर्ग मंच तेबे दुंदुभि शब्द कले घन घन सकल भुवने पूर्ण आनंदित मन सुक मुनि बोलंती जे शुण परीक्षित श्री भागवत शुणिण हुआ तुम्भे मुक्त जेते बेले पकाइले देवकी से सूत रक्त बीर्ज पिंड तोली छाड़न्ते बनस्त जमुना जल रे स्नान करी शौच हेले दिव्य बेश होइण से बाहुड़ी अइले जेठाब संकर्षण को गले कपकाई पुण बेनी सखी आसी मिलिले कतही रोहिणी बोइले सखी विचार हृदये केमंते छाड़ी विभाग एहा परे पोए मोहर मन मोहित हेला याकु देखी केसन मरुछि एहा छाड़ी जीवा सखी एसन क विचारन्ते देवकी रोहिणी
ଅଦଭୁତେ ଆକାଶରୁ ଶୁଭିଲାଏ ବାଣୀ। ଆଗ ରୋହିଣୀ ଦେବୀ ତୁ ଶୁଣ ସାବଧାନେ, ପୂର୍ବ ଫଳେ ତୋତେ ଧାତା ଦେଲେ ବିଧାନେ। ଏବେ ଅନ୍ୟ ବିଚାର ଗୋ ନ କର ତୁ କିଛି, ଆମ୍ଭର ବଚନ ମାଗ ଶୁଣ ତୁ ମୃଗାକ୍ଷୀ। ଦେବକୀ ଅବା ଛାଡ଼ିଲା ମହାଭାରା ପାଇ, ତୁ ଏହା ନ ଛାଡ଼ ଏଥେ କିଛି ଦୋଷ ନାହିଁ। ଏ ପୁତ୍ର ଯୋଗୁ ହୋଇବ ତୋତେ ବଡ଼ ଯଶ, ପୃଥିବୀର ଭରା ଭରଏ କରିବେ ଉଶ୍ୱାସ। ଦେବାଧିଦେବ ଉପରେ ଏହି ଶିରୋମଣି, ଅଶେଷ କୋଟି ବ୍ରହ୍ମାଣ୍ଡେ ଅଟଇ କାରେଣୀ। ପରମ ନିରଞ୍ଜନ ଏ ଅଟେ ପୁଣ୍ୟ ଦେହି, ଅକ୍ଷୟ ଅଚରାମର ମହାତ୍ମା ଏହି। ଯେବେ ୟାକୁ ଉପେକ୍ଷିନ ଯିବ ତୁମ୍ଭେ ଆଜ, ମୁକତି ଗତି ପାଇବ ହେବ ଦେବ କାର୍ଯ୍ୟ। ଅଳପ ଦିନେ କଥା ଦେଖିବ ପ୍ରତ୍ୟକ୍ଷ, ଶୁଭ ମଙ୍ଗଳ ଯୋଗେ ପିଣ୍ଡ ଗର୍ଭେ ରଖ। ତୁମ୍ଭ ଯୋଗୁଁ ପୃଥିଭାରା ହୋଇବଟି କ୍ଷୟେ, ବିଳମ୍ବ ନ କର ବେଗେ ଘେନସି ଗୋମାଏ। ଆକାଶ ଶୁଭିଲା ଯହୁଁ ଏସ ନକ ବାଣୀ, ମନରେ ଆନନ୍ଦ ହେଲେ ଦେବୀ ଏହା ଶୁଣି। ଦେବକୀ ଦେବୀ ଉଦ୍ଗାରି ଯାହା ପକାଇଲେ, ଭୂମିରୁ ସାଉଁଟି ତାହା ରୋହିଣୀ ଘେନିଲେ। ବିଧାତା ସୁମରି ଦୃଷ୍ଟି ଆକାଶକୁ ଦେଲେ, ଅମୋଘ ମହାପିଣ୍ଡକୁ ଗର୍ଭେ ସାଇତିଲେ। ରୋହିଣୀ ଗର୍ଭରେ କଲେ ବଳରାମ ବିଜେ, ତକ୍ଷଣେ ତାଙ୍କ ଶରୀରୁ ବିରାଜିତ ତେଜେ। ଦେବକୀ ଦେବୀ ଅପୂର୍ବ ମଣିଲେ ତା ଦେଖି, ବୋଇଲେ ତୁମ୍ଭ ଶରୀର ଚାହିଁ ନୋହେ ସଖୀ। ଜାଜଲ୍ୟମାନ ଦିଶିଲା ଏବେ ଜ୍ୟୋତିର୍ମୟ, ଅନେକ ସୂର୍ଯ୍ୟ କି ଆସି ହୋଇଲେ ଉଦୟ। ଦେଖୁ ଦେଖୁ ଶରୀର ଯେ ଦିଶେ ଅତି ଶୋଭା, ତୋତେ ବିଧାତାର ଅନୁରାଗ ହେଲା ଅବା। ଏସନ ପୂର୍ବକ ରୂପ ଦିଶିଲା କିମ୍ପାଇଁ, ମୋତେ ଅଗୋଚର ହେଲା ତୋର ରୂପ ଚାହିଁ। ରୋହିଣୀ ବୋଇଲେ ସଖୀ ନ ବୋଲ ଗୋ କିଛି, ବିଧାତା ପୁଣି କାହାକୁ କିସ କରୁଅଛି। ନିଜ ଭୁବନକୁ ଚାଲ ବାହୁଡ଼ିଣ ଯିବା, ନଦୀର କୂଳରେ ଆଉ କେତେ କାଳ ଥିବା। ଏମନ୍ତ ବିଚାରି ଦୁହେଁ ନିତ୍ୟ କର୍ମ ସାରି, ତକ୍ଷଣେ ତହୁଁ ବାହୁଡ଼ି ଗଲେ ବେନି ନାରୀ। ଆପଣା ମନ୍ଦିରେ ଯାଇ ମିଳିବେନି ସଖୀ, କହିଲେ ବସୁଦେବଙ୍କୁ ବେନି ଜନ ଦେଖି। ଦେବକୀ ଦେବୀ ବୋଇଲେ ଶୁଣ ପ୍ରାଣ ନାହା, ଆଜ ବିଯୋଗ ହୋଇଲା ପୁଣି ମୋତେ ସାହା। ସ୍ୱାମୀ ଏ ଋତୁରେ ଥିଲା ଯେଉଁ ପୁତ୍ର ଗୋଟି, ପରାକ୍ରମ ନୋହି ବସେ ସରି ସିଂହ କୋଟି। ତାହାର ମହାଭାରା ମୁଁ ସହି ନ ପାରିଲି, ଗର୍ଭରୁ ଖସାଇ ଆଣି ତଳେ ପକାଇଲି। ପ୍ରଥମ ମାସରୁ ପୀଡ଼ା ହୋଇଲା ମୋତେ, 10 ମାସ ପର୍ଯ୍ୟନ୍ତେ ସହନ୍ତି ମୁଁ କେତେ। ତେଣୁ କରି ଗର୍ଭରୁ ମୁଁ ପକାଇଲି କାଢ଼ି, ଯମୁନା ନଦୀର କୂଳେ ଆସୁଥିଲି ଛାଡ଼ି।
ଅଦଭୁତେ ଆକାଶରୁ ଶୁଭିଲାଏ ବାଣୀ। ଦେବଙ୍କ ବଚନେ ଗର୍ଭେ ଧଇଲା ରୋହିଣୀ। ରୋହିଣୀ ଗର୍ଭରେ ଯାଇ ରହିଲା ସେ ପୁତ୍ର। ବିଧାତାର ଏମନ୍ତ ଯେ ଜାଣ ଘଟ ସୂତ୍ର। ଦେବକୀ ବଚନ ଶୁଣି ବସୁଦେବ ବୀର। ବୋଇଲା ଏ କଥା ଦେବୀ ପ୍ରଘଟନ କର। ଯଦ୍ୟପି କଂସ ରାଜନ ଶୁଣିବ ଏ ଘାନ୍ତି। ଅବଶ୍ୟ ଶିଳେକ ଚାଡ଼ି ଦେବ ବହୁ ଶାସ୍ତି। ଯେ ବଣ ପ୍ରକାରେ ହେଲେ ପୁତ୍ର ହେଉ ଆଗ। ସ୍ୱରୂପ ଜାଣିଲେ ପଛେ କରି ବୁଦ୍ଧି ଯୋଗ। ରୋହିଣୀ ବୋଇଲେ ରହୁ ପୁତ୍ରର ଯେ ପ୍ରାଣ। ଏକଥା ସ୍ୱରୂପ ସ୍ୱାମୀ ତଥ୍ୟ କରି ଜାଣ। ଏଥୁ ଅନନ୍ତରେ ଦିନେ କଂସର ଆସ୍ଥାନେ। ବାରତା ଜଣାଇ ଯାଇ ମୁଦୁସୁଲି ମାନେ। ଭୋଦେବ ହେ ମହାରାଜା ସାବଧାନେ ଶୁଣ। ଦେବକୀର ଗର୍ଭୁ ପୁତ୍ର କଲା ହୋଇ ଶୂନ୍ୟ। ଏକା ମାସକରେ ପୁତ୍ର ହେଲା ଅନର୍ଗଳ। କର ଚରଣେ ନାସିକା ହୋଇଲା ସକଳ। ଅଦଭୁତେ ପ୍ରକାଶିଲା ତାର ସର୍ବକାୟା। ଯେହ୍ନେ ବଢ଼ିଲା ଛିଡ଼ିଲା ଦୈବ କଲା ମାୟା। ନିଶ୍ଚେ ଦେବ ଏହା ଆମ୍ଭେ ଅଇଲୁ ତ ଜାଣି। କଂସ ରାଜନ ହରଷ ହେଲା ଏହା ଶୁଣି। ଜାଣିଲି ପୁଣ୍ୟ ମୋହର ଦିଶିଲା ଏ ଘାନ୍ତି। ଯେହୁ ଅଳ ପାୟୁ ସେହୁ ତତକ୍ଷଣେ ଯାନ୍ତି। ତାହା କର୍ମେ ନାଶ ଗଲା ହତ୍ୟା ନାହିଁ ମୋତେ। ଏମନ୍ତ ବିଚାର ରାଜା କଲା ହୃଦଗତେ। ଏବେ ମନରୁ ଭ୍ରାନ୍ତି ଯେ ଛାଡ଼ିଲା ଥକାଏ। ନିଶରେ ହସ୍ତ ଦେଇଣ କହେ କଂସ ରାଏ। ମୁଁ ଯାହା ମାରନ୍ତି ସେହୁ ବେଗେ ନାଶ ଗଲା। ଜାଣିଲି ସୁକର୍ମା ଦଶା ମୋହର ପଡ଼ିଲା। ମୁଦୁସୁଲି ମାନଙ୍କୁ ସେ ସନ୍ନିଧେହକାରୀ। ଆଚମ୍ବିତ ହୋଇ ତାକୁ ବୋଲେ ଦଣ୍ଡଧାରୀ। ଦେବକୀ ଆଗରେ କହ ଏ ସନକ କଥା। ଆବର ପୁତ୍ରେକ ତୋର ମିଳେ ଜୀବ ବ୍ୟଥା। ମାତା ତୁଲ୍ୟ ଅଟେ ମୋର ସେ ଜ୍ୟେଷ୍ଠ ଭଗିନୀ। ଘଟିଲା ଏ କଥା ମାନ କେଉଁ ଦୋଷ ଘେନି। ତାଙ୍କର ପୁତ୍ର ହସ୍ତେ ମୋର ମୃତ୍ୟୁ ସାଧ୍ୟ। ତେଣୁ ତାଙ୍କ ପୁତ୍ରଙ୍କୁ ମୁଁ କରୁଅଛି ବଧ। ମୋ ସମାନେ ଭାଇ ଯେବେ ପ୍ରାଣେ ଜୀବ ନାଶ। କି କରିବେ ଥାଇ ତାକୁ ଯଦୁ ଭୋଜ ବଂଶ। ମୋହର ଜୀବନ୍ତେ ଥିଲେ ତାର ସବୁ ଅଛି। ମୁଁ ଅଭାବ ହେଲେ ସେ ଯେ ନୁହେଁ ପୁଣ୍ୟ କିଛି। ପୂର୍ବେ ସତ୍ୟ କରିଅଛି ସେ ମୋହର ପାଇଁ। ପୃଥ୍ୱୀ କି କାରଣ ହେବ ଅଷ୍ଟପୁତ୍ର ଦେଇ। ସେ ମୋର ପରମ ଗୁରୁ ଆତ୍ମା ସହୋଦର। ଭୃତ୍ୟ ପ୍ରାୟ ସେବା ମୁଁ ଯେ କରିବି ତାହାର। ଷୋଳ ପୁତ୍ର ସମର୍ପଣ କରିଛି ମୋ ଆଗେ। ଏବେ ଏକ ପୁତ୍ର ଗର୍ଭୁ ପଡ଼ିଲା ବିଯୋଗେ। ଏହି ରୂପେ ସାତ ପୁତ୍ର କଲି ମୁହିଁ ଲେଖା। ଆଉ ଏକ ପୁତ୍ର ଦେଇ ଛଡ଼ାଉ ମୋ ଶଙ୍କା। ସେ ମୋହର ଜ୍ୟେଷ୍ଠ ଭଗ୍ନୀ ମାତାର ସମାନ। କର୍ମର ନିଯୋଗେ ପୁଣି ହୋଇଲା ଏ ସନ। ଅନେକ ଯେ ଧନ ରତ୍ନ ଦେଲା ନୃପ ସାଇଁ।
ଦେବକୀ ଛାମୁରେ ଏହା ବେଗେ ଦିଅ ନେଇ। ମୁହିଁ ତ ଜୀବନ୍ତେ ଥିଲେ ତାର କିସ ଚିନ୍ତା। ମୁହିଁ ସିନା ସର୍ବ ଦୁଃଖ ହରଣ କରତା। ଏସନ ବାରତା ଘେନି ପରିବାରି ଗଲେ। ଦେବକୀ ଦେବୀ ଛାମୁରେ ପ୍ରବେଶ ହୋଇଲେ। ଯେତେ ଧନ ରତ୍ନ କଂସ ଥିଲା ପୁଣ ଦେଇ। ଛାମୁରେ ପ୍ରବେଶ କଲେ ସବୁ ଦ୍ରବ୍ୟ ନେଇ। ଦେବକୀ ଦେବୀ ତା ଦେଖି ହୋଇଲେ ମୌନ। ଆହାରେ ଦଇବ ମୋର କର୍ମର ଲିଖନ। ମୁହିଁ ଏହା ନ ରଖିଲେ କରି ଅମରିଷ। ନିଶତ ହୋଇ ରହିଲେ ଛାଡ଼ିବ କି କଂସ। ଏତେ ବୋଲି ଦେବୀ ଖର ନିଶ୍ୱାସକୁ ଛାଡ଼ି। ବୋଲଇ ବିଧାତା ଏହା ଅଛୁ ତୁନି ବାଡ଼ି। ଜୟ ଜୟ ଗଣନାଥ ହର ପୁତ୍ର ଶ୍ରେଷ୍ଠ। ଅଶେଷ କୋଟି ବିଦ୍ୟାରେ ତୁ ଅଟୁ ଗରିଷ୍ଠ। ମାନବ ଶରୀର ତୋର ଗଜ ମୁଖ ପ୍ରଭା। ସିନ୍ଦୁର ମଣ୍ଡିତ ହୋଇ ଦିଶେ ଅତି ଶୋଭା। ହସ୍ତରେ ବିନ୍ୟସ୍ତ ଥୋଇ ପ୍ରଳମ୍ବ ନାସିକା। ତେଜ ପୁଞ୍ଜ ବିରାଜଇ ଜିଣି ଅଗ୍ନି ଶିଖା। ବିକଟ ଉଭଟ ମୂର୍ତ୍ତି ଭାଗ ଏକ ଦନ୍ତ। ନାହିଁ ତୋର ଜନ୍ମ ମୃତ୍ୟୁ କିବା ଆଦି ଅନ୍ତ। ଅନ୍ତର ଉଦର ନାଥ ସୁଧାରସ ଭୋଗୀ। ଅଷ୍ଟାଙ୍ଗ ସାଧନ କରି ଅଟ ମହାଯୋଗୀ। କପୋଳୁ ଅମୃତ ଜଳ ଗଳେ ଝର ଝର। ନିରଞ୍ଜନ ସ୍ୱାମୀ ପ୍ରଭୁ ତୁହି ନିରାକାର। ପାଶ ଅଙ୍କୁଶ କରେ ଅମୃତ ଲଡୁ ଶୋହେ। ବରା ଭୟ ସହିତରେ ତିନି ପୁର ମୋହେ। ଅଷ୍ଟରତ୍ନ ମୁକୁଟ ଯେ ଶୋଭା ପାଏ ଶିରେ। ଇନ୍ଦୁର ବାହନ ସ୍ୱାମୀ ଚଳୁ ଧୀରେ ଧୀରେ। ଚାଲନ୍ତେ ନୂପୁର ଧ୍ୱନି ଶୁଭେ ଋଣ ଝୁଣ। ଶ୍ରୀଅଙ୍ଗରେ ବିରାଜଇ ନାନା ଆଭରଣ। ସୁରଙ୍ଗ ମନ୍ଦାର ହାରେ ଶୋଭା ପାଏ ଗଳା। ବୁଦ୍ଧି ବିଦ୍ୟା ବିଶାରଦ ଅଟୁ ହର ବଳା। ବିଘ୍ନ ମାନଙ୍କରେ ଯେଣୁ ଅଟୁ ଅଧିପତି। ତେଣୁ ତୋତେ ବିଘ୍ନ ରାଜ ସକଳେ ବୋଲନ୍ତି। ସୋହିତ କ୍ଷକ ନାଗ ତୋର ବାମ ଭୁଜେ। ଦକ୍ଷିଣେ ଡମ୍ବରୁ ଗୋଟି ଡିବି ଡିବି ବାଜେ। ଦେବାଧିଦେବଙ୍କ ପରେ ତୁଜେ ଦେବ ରାଜା। ଚତୁର୍ଦଶ ଭୁବନରେ ଆଗେ ତୋତେ ପୂଜା। ଅକ୍ଷୟ ଅଜ୍ରାମ୍ବର ପୁରୁଷ ଜଗଦାନୀ। ଲିହନ୍ତା ବିହନ୍ତା ତୁ କରନ୍ତା ଲାଭ ହାନି। ତୋ ନାମ ଧରନ୍ତେ ନାଶ ତୁଟେ ଘୋର ବ୍ୟାଧି। ଅନାୟାସେ ପରାପତ ହୁଏ ସର୍ବସିଦ୍ଧି। ନମସ୍ତେ ନମସ୍ତେ ଗଜାନନ ଲମ୍ବୋଦର। ନମସ୍ତେ ନମସ୍ତେ ସ୍ୱାମୀ ଗିରିଜା କୁମର। ନମୋ ନମୋ ଗଣପତି କଳ୍ପରୂପୀ କାଳ। ନମୋ ଦୈତ୍ୟ ବିନାଶରକାରୀ ମହାବଳ। ସୁମନେ ପ୍ରସନ୍ନେ ମୋତେ ହୁଅ ଗଣନାଥ। ତୋ ପ୍ରସାଦେ ଲେଖୁଅଛି ମୁହିଁ ପୁଣ୍ୟ ତୀର୍ଥ। କହିବି ଶ୍ରୀହରି କୀର୍ତ୍ତି ସାଧୁ ଜନ ହିତେ। ଇତି ଶ୍ରୀଏ ଭାଗବତ ପୁରାଣ ଚରିତେ। ତୁ ନାଥ ସୁଦୟା ମୋତେ ନ କରିବୁ ଯେବେ। ରକ୍ଷା ନ ପାଇବି ନିଶ୍ଚେ ପଡ଼ି ଭବାର୍ଣ୍ଣବେ। କହଇ ଅଚ୍ୟୁତ ଦାସ ଆହେ ଗଣନାଥ।
आज्ञा दिय पूर्ण हेउ हरिवंश ग्रंथ। बलरामଙ୍କ जन्म। एथु अनंतरे कथा शुण दिव्य रस, बोलंती जे अभिमन्यु पुत्रे व्यास वत्स। श्री भागवतर बलदेव जन्म बाणी, पापाधिपाप मान तु कह एहा शुणी। वसुदेव पाटराणी रोहिणी बनिता, दैवर घट सूत्रे हेले अंत सत्वा। दिनु दिन प्रफुल्लित उदर ताहार, जठरे बहिबारु से प्रभु नीलांबर। देवगण पाई करी ऐसन बारता, इंद्र आगे बृहस्पति कहंती ए कथा। सावधान होई तुम्भे शुण सची साई, रोहिणी गर्भरे बलराम बीजे जाई। देवकी गर्भरे प्रभु 1.5 मास थिले, तदंते पुणी रोहिणी गर्भकु आइले। महाभार पाई गर्भु पकाइले काढ़ी, जमुना नदीर कूले आसुथिले हुड़ी। शून्य शब्द शुभिला जहु दैववाणी, देव कार्य पाई गर्भे धइला धरणी। आद्य मार्गशीर मास शुक्ल पक्ष राति, शुभ जोगे देवी होई थिले गर्भवती। परम ब्रह्म कुरोहिणी साइती बाहुड़ी, तार गर्भे बलदेव रही एड़े बढ़ी। दिनु दिन रोहिणीर गर्भ वर्धमान, अक्षय रूप गर्भरे होइला संपूर्ण। पृथ्वीर भाराभार करिबे उश्वास, देव कार्य पाई स्वामी गर्भे कले बास। धनु मकर आवर कुंभ मीनते, संपूर्ण 4 मास जे होइला लेखन्ते। मेष वृष मिथुन जे ककड़ार शेष, मिसाइले विधिरे हेला 8 मास। देवकी उदरे प्रभु 1.5 मास थिले, 6 मास 1 पक्ष रोहिणी रहिले। लेखिबार 8 मास होइला समान, शुण तुह पुरंदर अमर राजन। आन केही न जानती एसनक कथा, कंस डरे गोप्य करी अछई सर्वथा। देवकी देवी जे काले गर्भवास होंती, तेबे शुणी कंस राजा आकट करंती। जे दिनु रोहिणी देवी हेले गर्भधारी, लिहि बिहि पुरुष तछंती गोप्य करी। सुक बोइले हो शुण परीक्ष नृपणी, 8 मास पूर्ण जाए बहिले रोहिणी। आलस्यरे असंभाळ सकत चित्त, निद्राहार भूषण तेजिले समस्त। सुशीतल पवन को सदा खोजु थाई, छन्न छन्न बेले बेले निश्चेष्ट हुई। क्षण के घुमाई पुणी क्षणे पड़े लोटी, सुंदर देह भूमि रे पड़ी होए माटी। अनेक परिजन जे खट मन हरी, बिंचणी धरी बिंचंती आकट जे करी। एथु अंते एही रूपे केते दिन गला, कहू कहू रोहिणीर पेट बथाइला। श्रावण शुक्ल पूर्णिमा दिन शुक्रवार, श्रवणा नामे नक्षत्र भोग से दिनर। नाग नामेण करण सौराग्य जोग, मकर चंद्र 60 दंड जाक भोग।
सिंह संक्रांति दिन 25 अन्ते बलराम जन्मिले दिन मान गते 5 दंड अन्ते सिंह लग्न उत्पत्ति चंद्र बुध बृहस्पति भृगु लग्ने स्थिति पंचम घरे राहु नवमे शनिश्चर सप्तम घरे मंगल भूमिर कुमार अष्टम घरे आदित्य षष्ठे चंद्र अछि सकल शुभ विगुण नाही तहि किछि एहि शुभ जोगे बलरामक जन्म भारा भार अर्थे जात हेले देव पुण अपूर्व सुंदर रूप शुक्लांबर काय अशेष कोटि चंद्रमा हेला कि उदय शुद्ध स्फटिक पराय देह दिशे फुटी देवाधिदेवंक राजा मानव प्रकटी महेन्द्र नामे वासुकी शिरे सप्त फेणी लोहित पिंगल जटा विराजई बेणी अशेष कोटि कंधर्प जाकु नहे सरी निरंजन पुरुष से आगे देहधारी अश्रुतीय वर्ण पुणी अलेख देह देव कार्य पाई बही मानवर देह अपूर्व शोभा शुक्ल वर्ण दिव्य काय कोटि चंद्र देवता की होइछि उदय जेते बेले देव पुणी पड़िले भूमि रे प्रमोदित आनंदित मानव मरे अशेष ब्रह्मांड जाक हेला तेजमय वासुकी जे फणा टेकी करे जय जय अबसंतरे बसंत बहे घन घन गंध आमोदई पुण 14 भुवन तपी मानकर तप हेला सर्वसिद्धि अशुभ शुभ होइला थिला जथा विधि कंस राजा कटकरे हेला उत्पात दिवसे तारा उदय मेघे वज्रपात जगति उपरे उड़ी बसे गृध्र पक्षी शृगाल बसंती सिंह द्वारे मुख टेकी मेढ़ मंडप जगति पड़िला भाजी अकारणे पृथ्वी जे उठिला गरजी टळमळ होई पुण कंपिला धरणी पांडुरव नदी सिले नभे दिन मणि गगनु अछि पंजरा मांस पड़े खसी सुस्वादु पदार्थ मान तिक्त लागे बेसी उत्पातमय आकाश दिशे 10 दिश ताहा देखी 10 दिग चाहे राजा कंस केसी की हकारी बोले करी बाह किस कि उच्छन्न आसी हेला देख ए भविष्य एमंत उत्पात मान हेला किस पाई अनेक कालरू एहा मु देखिली नाही देख मथुरारे निश्चय पड़िब प्रमाद एते बोली कंस मने पाइला विषाद केसी बोइला तुम्भे तो राज राजेश्वरी स्वर्ग मर्त्य पाताल रे अट दंडधारी देवदान बजिणील संग्रामर रोळे मेरु ताड़िल दक्षिण करे भुज बळे नृप शिरोमणि देवदानवंक प्रभु छार कथारे विषाद पाई किंपा भाबु राज्यर कारिणी हेले होए नाना द्वंद
समय एक भल पुणी समय एक मंद। एथकु सोचना तुह न कर नृपति, तुम्भ अपराधी होई रहिब के कति। इंद्र वरुण कुबेर करी तुम्भ सेवा, एथे सोचना तुम्भर किनि मन्ते अबा। राज्य जेबे आपे आपे होइब उच्छन्न, ऋषि ब्राह्मण को करी देबा धन दान। अरिष्ट शांति निमन्ते करी कोटि होम, खंडिबाए उपद्रव्य उदेहेब धर्म। जेते भांगी पड़े मेढ़ मंडप टाली, बिंधाणी की आज्ञा दियंतु से तोली। मेषमयी बळी जे देवी आगे देबा, गोदहन ईश्वरंक शिरे कराइबा। केसरी मुखुए सन बचन से शुणी, कराइले जे अरिष्ट शांति नृपमणि। एथु अनंतरे अमर स्वर्ग भुवन रे, बृहस्पति जणाइले इंद्रंक छामुरे। सावधान होई तुम्भे शुण सुर राये, एबे जे सरिला स्वर्गपुरु महाभये। रोहिणी गर्भरु जात हेले हलधर, पृथ्वी देवीर कष्ट आजु गला पार। त्रिदश कंटक कंस जीव प्राणे नाश, तपि तप सिद्ध हेब उपजीव जस। अप्रमित असुर तछन्ति अवतरी, संसार नष्ट करन्ति गो ब्राह्मण मारी। देवता माने जे दुख पाउछन्ति जेते, स्वर्ग भोग करिबे से जे जाहार मते। आबर पुणी केतेक दिवसर अन्ते, कृष्ण अवतार हेबे वसुदेव गोत्रे। गोपे नंद घरे बढ़ी 8 वर्ष जाए, मुनि जने देखी मुक्त हेबे दिव्य काए। जमुना नदीर कूले निकुंज कानन, कदम्ब वृक्षता पाखे अति शोभावन। देखिबा पूर्ण हरिर मानव स्वरूप, बिहरिबे तहि होई कोटिए कंदर्प। गोपाल पुअंक संगे रखिबे बाछुरी, बृंदावने नचाइबे गोरु पल घेरी। अष्टमलंक सहिते नाश जीव कंस, अनेक असुर हरि करिबे विनाश। बोलंती जे बृहस्पति शुणंती बासव, एके देखिली धवल मूरति मानव। आउ देवता माने न कर किछि भय, एबे जे कष्ट तुम्भर होइब जे क्षय। कहिले जहुए मंत कथा बृहस्पति, शुणी ताहा देवगण हरस हुअन्ति। एथु अनंतरे सुख जति जे कहन्ति, सावधान होई शुण पंडुअण नाति। बलराम जन्म कथा पुण्यमय बाणी, अपुत्रिक पुत्र लभे कर्णे हा शुणी। जय बलराम स्वामी जय हलधर, पृथ्वी भारा निवारणे हेलु अवतार। मुसलरे टाली पारु क्षणके जगत, तोर क्रोध देखी भय करे पुरुहत। तु देव परम आत्मा अनादि कारण, तो पदे अच्युत दास पसई शरण।
ବସୁଦେବ ଅଗ୍ରତେ ଗାର୍ଗ୍ୟ ମୁନିଙ୍କର ବଳରାମଙ୍କ ଭବିଷ୍ୟତ କଥନ। ଶୁକ କହୁଛନ୍ତି ତୁହ ଶୁଣ ନୃପମଣି, ଯେତେବେଳେ ଜାତ କଲା ପୁତ୍ରକୁ ରୋହିଣୀ। ଜାଜଲ୍ୟମାନ ଶରୀର ଅଟେ ଜ୍ୟୋତିର୍ମୟ, କୋଟି କୋଟି ଚନ୍ଦ୍ରମା କି ହୋଇଛି ଉଦୟ। 6 ମାସ 1 ପକ୍ଷ ରୋହିଣୀ ଉଦରେ, ଅବନୀରେ ଅବତରି ପଡ଼ିଲେ ଭୂମିରେ। ଲାଜେ ଜର ଜର ହୋଇ ପ୍ରତି ମାସୁ ସଞ୍ଚ, ନାଭି ନାଡ଼ି ଗୋଟି ଲମ୍ବ ଦିଶୁଅଛି କଞ୍ଚ। ଧବଳ ସ୍ଫଟିକ ଦେହେ ଅଧରର ପ୍ରଭା, ଅଙ୍ଗୁଷ୍ଠି ଚମ୍ପା କଢ଼ିର ଆକାର ସୁଶୋଭା। ସୁଲଳିତ ଗଣ୍ଡସ୍ଥଳ ପ୍ରଳମ୍ବିତ ବାହୁ, ତେଜେ ବଦନ ମଣ୍ଡଳ ଦିଶେ ଦାଉ ଦାଉ। ହରଡମ୍ବରୁ ଆକାଶ ଶୋଭା ମଝି କଟି, ମଦନ ସିଂହାସନେ କି ନିତମ୍ବ ପ୍ରକଟି। କହନ୍ତେ ନ ସରଇ ସେ ରାମର ମହିମା, ଆପେ ଘଟଣା ଯହିଁରେ ପ୍ରଭୁ ବିଶ୍ୱକର୍ମା। ପୁରୁଷ ବର ସୁନ୍ଦର ସେହି ବଳରାମ, କାମଦେବ ଗଞ୍ଜି ରୂପେ ବଳଦେବ ନାମ। ପୃଥିବାରା ଭାରା ଭାର ନିବାରିବା ପାଇଁ, ନିରାକାର ବିଷ୍ଣୁ ଜାତ ମାନବର ଦେହି। ପୃଥିବୀର ଭାରା ଭାର ନିବାରିବା ପାଇଁ, ନିରାକାର ବିଷ୍ଣୁ ଜାତ ମାନବର ଦେହି। କର ଚରଣ ହଲାଇ ଭୂମିରେ ଯେ ପଡ଼ି, କୁଆଁ କୁଆଁ ହୋଇ ରାମ ଛାଡ଼ି ଘୋର ରଡ଼ି। ଅଣ୍ଡିରା କୋକିଳ ଯେହ୍ନେ ଭାସଇ ବସନ୍ତେ, ତେସନ ସଞ୍ଜାତ ରାମ ରୋଦନ କରନ୍ତେ। ଧାଇ ମାନେ ଦେଖି ତହୁଁ ବେଗେ ଧାଇଁ ଗଲେ, ବସୁଦେବର ଛାମୁରେ ଯାଇ ଜଣାଇଲେ। ଭସ୍ୱାମୀ ବସୁଦେବ ହେ ଶୁଣ ଆମ୍ଭ ବାଣୀ, ରୋହିଣୀ ଗର୍ଭରୁ ପୁତ୍ର ଜନ୍ମ ଏହି କ୍ଷଣି। ପୁତ୍ରକୁ ତ ତ୍ରିଭୁବନେ ନାହିଁ ପଟାନ୍ତର, କୋଟି ଗୁଣେ କାମ ଠାରୁ ଦିଶଇ ସୁନ୍ଦର। ଶୁଣି ବସୁଦେବ କ୍ଷଣେ ରହିଲେ ବିସ୍ମୟେ, ସବୁଙ୍କୁ କୋମଳ କରି କହନ୍ତି ବିନୟେ। ଚାଣ୍ଡାଳ କଂସ ମୋଠାରେ କରିଛି ଅମସ, ଦେବକୀ ପୁତ୍ର ବୋଲି ନ ପୁଣ କରେ ନାଶ। ଏକଥା ତୁମ୍ଭେ ପ୍ରକାଶ ନ କଲେ କହାରେ, ପୁତ୍ର ଜାଣ ହେବା କଥା ନ କହ ବାହାରେ। ଯଦ୍ୟପି କଂସ ରାଜନ ବାରତା ପାଇବ, ରଖନ୍ତା ନହିବ କେହି ମାରି ପକାଇବ। ଏମନ୍ତେ ସେ ବସୁଦେବ ସବୁଙ୍କୁ ତିଆରି, ଅନ୍ତପୁରେ ଗଲା ପୁଣି ମନବୋଧ କରି। ଅନ୍ତୋଡ଼ିଶାଳେ ଦେଖିଲା ଯାଇ ପୁତ୍ର ଗୋଟି, ବଦନ ନିରୂପ ଆସି ହୋଇଲା କତୁଷ୍ଟି। କଂସର ଡରେ ସେ କଥା ପ୍ରଘଟନ କଲେ, ଅତି ଯତନେ ଗୁପତ କରି ଲୁଚାଇଲେ। କୋଟି ବ୍ରହ୍ମାଣ୍ଡଙ୍କ ହସ୍ତେ ସୁନା ଦାନ କଲେ, ଈଶ୍ୱର ଆଳେ ଗୋଟିଏ ଗୋଦହନ କଲେ। ଅପରାଜିତା ନୃସିଂହ କବଚ ଯେ ଚଣ୍ଡୀ, ବରଣ କରାଇ ନାନା ବିଘ୍ନ ମାନ ଖଣ୍ଡି। ଦେବୀଙ୍କି ଯେ ବଳି ଦେଲେ ମହିଷ ଛାଗଳ, 34 ଶାନ୍ତି କଲେ ତହିଁ ଗ୍ରହ କୂଳ। ଏକାନ୍ତେ ଗାର୍ଗ୍ୟ ମୁନିଙ୍କୁ ଡାକି ବସୁଦେବ, କୃତାଞ୍ଜଳି ହୋଇ ଜଣାଇଲେ ସଦଭାବ। ଭୋମୁନି ଗାର୍ଗବ୍ୟ ତୁମ୍ଭେ ମୋ ଇଷ୍ଟ ଦେବତା, ତୁମ୍ଭ ଆଗେ ଗୁପତରେ କହିବି ଏ କଥା।
ମହାବଳ କଂସ ରାଜା ନିରପେକ୍ଷ ହୋଇ ଷଡ଼ଗୋଟି ପୁତ୍ର ମୋର କଚାଡ଼ିଲା ନେଇ। ନୃପତି ଅନ୍ୟାୟ କଲେ ତାହାକୁ କହିବା, ଆପଣା କର୍ମକୁ ସିନା ଆପେ ସୁମରିବା। ଏବେ ଯେ ରୋହିଣୀ ଦେବୀ ହେଲେ ଗର୍ଭବତୀ, ଏକ ପୁତ୍ର ତାଙ୍କ ଗର୍ଭୁ ହେଲା ଉତ୍ତପତି। ତୁମ୍ଭେ ମୋର କୁଳ ଗୁରୁ ଅଟ ବ୍ରହ୍ମଜ୍ଞାତା, ତେଣୁ ତୁମ୍ଭ ଆଗେ ଗୁପ୍ତ ନାହିଁ ମୋର କଥା। ଯେପରି ଏ ପୁତ୍ର ଗୋଟି ହେବ ମୋର ରକ୍ଷା, ଭୋମୁନି ସେପରି ମୋତେ ଦିଅ ପୁଣ୍ୟ ଦୀକ୍ଷା। ଦେବକୀ ପୁତ୍ରକୁ କଂସା ମାରିଅଛି ଆପେ, ଏ ପୁତ୍ରକୁ ସେହିପରି ସଂହାରିବ କୋପେ। ଏତେ ବୋଲି ବସୁଦେବ ଅତ୍ୟନ୍ତ ବିଷାଦେ, ବାରମ୍ବାର ପ୍ରଣମିଲା ଗାର୍ଗ୍ୟ ମୁନି ପାଦେ। ରାଜାର ବିକଳ ଦେଖି ଗାର୍ଗ୍ୟ ମହାରୁଷି, ବୋଇଲା ହୋ ବସୁଦେବ ବିକଳ ନୁହସି। ଏ ପୁତ୍ର ଜନ୍ମିବା ଠାରୁ ଗଲାଣି ତ କଷ୍ଟ, ନିଶ୍ଚିନ୍ତେ କରିବୁ ଭୋଗ ଏବେ ସମରାଷ୍ଟ୍ର। ଆହେ ବସୁଦେବ ତୁଜେ ଶୁଣ ତଥ୍ୟ କଥା, ଏ କୁମର ଗୋଟି ଅଟେ ତୋ ଇଷ୍ଟ ଦେବତା। ପନଗା ନାରାୟଣ ଏ ସ୍ୱୟଂ ଅବତାର, କିଞ୍ଚିତରେ ନିବାରିବେ ପୃଥିଭାରା ଭର। ବାହୁବଳେ ଦାନବକୁ କରିବେ ନାଶ, ସ୍ୱର୍ଗରେ ରହିବେ ସୁଖେ ସକଳ ତ୍ରିଦଶ। ପରମ ପୁରୁଷ ଏ ଯେ ଅତି ପୁଣ୍ୟମୟ, କଂସକୁ କରିବେ ଅଷ୍ଟମଲ୍ଲ ତୁଲ୍ୟକ୍ଷୟ। ଅବିନାଶୀ ପୁରୁଷକୁ ନାହିଁ ମୃତ୍ୟୁ ଯୋଗ, ଅନେକ ସମ୍ପଦ ଏ ଯେ କରିବେ ବୈଭୋଗ। କଂସର ବଳେ ଏହାକୁ ବିହିନୁହ ନାଶ, ନ ପାଅ ତୁ ବସୁଦେବ ମନେ କିଛି ତ୍ରାସ। ବିଶ୍ୱାସ କଥା ଏବେ ତୋତେ ଥିବା କହି, ସେ କଥା କାହାରି ଆଗେ କହିବୁ ତୁ ନାହିଁ। ତୋ ବଳରେ କୁମର ନୁହେଁ ପ୍ରତିପାଳି, ବଳିଙ୍କ ଉପରେ ଯେ ଅଟେ ମହାବଳି। ପୃଥ୍ୱୀ ସହି ନ ପାରଇ ଏହା ପାଦ ଭାର, ସାକ୍ଷାତରେ ରୁଦ୍ରଦେବ ମଞ୍ଚେ ଅବତାର। ପୂର୍ବରୁ ବିଧାତା ଏହା କରିଛି ନିର୍ମାଣ, ନନ୍ଦ ଘରେ 8 ବର୍ଷ ବଢ଼ିବ ଏ ଜାଣ। ଦୁର୍ବାର ବଳବନ୍ତ ଏ କଂସାସୁର ରାଜା, ଦେବଗଣ କରୁଛନ୍ତି ଦାପାଦରେ ପୂଜା। 3 ପୁର ଜୟ କଲା କିଣି ଜିଣି ବାହୁବଳେ, ତେ ତାହାକୁ ସମ ଆଉ ଅଛି ରବି ତଳେ। କେବଳ ସେ ଗୋପପୁର ନ ପାରଇ ପଶି, ପୂର୍ବେ ତାକୁ ଅଭିଶାପ ଦେଇଛନ୍ତି ଋଷି। ଗୋମତ ପର୍ବତ ତଳେ ଗୋପନଗ୍ର ନାମ, ସକଳ ଗୁଣରେ ଅଟେ ସ୍ୱର୍ଗ ସଙ୍ଗେ ସାମ। ସେ ପବିତ୍ର ଭୂମି କି ଯେ ପଟାନ୍ତର ନାହିଁ, ଆଙ୍ଗୁଳକେ ଅଶ୍ୱମେଧ ହୋଇଅଛି ତହିଁ। ସିଦ୍ଧ ଯୋଗୀ ବ୍ରହ୍ମଚାରୀ ତପୀ ମହାରୁଷି, କଳ୍ପାନ୍ତ କାଳରୁ ତପ କରୁଛନ୍ତି ବସି। ତେଣୁ ସେ ଭୂମିକି ମାଡ଼ି ନ ପାରଇ କଂସ, ଯଦ୍ୟପି ମାଡ଼ିବ ଯାଇ ପ୍ରାଣେ ହେବ ନାଶ। ଗୋମତ ମହର୍ଷି ତାକୁ ଶାପଛନ୍ତି ଦେଇ, ଗୋପନଗ୍ରେ କଂସାସୁର ପଶି ନ ପାରଇ। ସେ ଗୋପରେ ତୋ କୁମର 8 ବର୍ଷ ଥିବେ, ତଦନ୍ତେ ମଥୁରା ଆସି କଂସ ବିନାଶିବେ। ଭୃଗୁ ମୁନି ମୁଖୁ ଏହା ପୂର୍ବେ ଥିଲୁ ଶୁଣି, ତୋ ଆଗେ କହିଲୁ ଏବେ ଭବିଷ୍ୟତ ବାଣୀ। ଏଥକୁ ମନରେ ଚିନ୍ତା ନ କର ତୁ କିଛି, ପୂର୍ବରୁ ବିଧାତା ଏହା ନିର୍ମାଣ କରିଛି।
ଧରଣୀର ଭାରାଭର ନିବାରିବା ପାଇଁ ବ୍ରହ୍ମାଦି ଦେବତା ମାନେ ଜନ୍ମିଛନ୍ତି ଭୂଇଁ। ଆବର କଥାଏ ନୃପ ଶୁଣ ଦୃଢ଼ ବାଣୀ, ତୁ କାହାକୁ ନ କହି ତୁ ଆପେ ଥିବୁ ଜାଣି। ପ୍ରଳମ୍ବା ନାମରେ ଦୈତ୍ୟ ଚୌର୍ଯ୍ୟପଣ କରି, ତୋର ପୁତ୍ରକୁ ଅବଶ୍ୟ ନେବେ ଚୋରି କରି। ଆତ୍ମାର ବୈରୀ ବୋଲି ମାରି ତଲୋଡ଼ିବ, ତା ମୁଖ ଦେଖିଲେ ମୋହ ହୋଇଣ ପଡ଼ିବ। ଅକ୍ଷୟ ପୁରୁଷ ଏ ଯେ ନୁହେଁ କେବେ ନାଶ, ଦାନବ ମାନବ ୟାକୁ କରିବ ଟିକିସ। ଅକ୍ରୋଶିତ ଋଣ ବଳେ ଫିଙ୍ଗି ଦେବ ଦୂରେ, ଏ ପୁତ୍ର ପଡ଼ିବ ଯାଇ ଗୋପ ଗୋଷ୍ଠରେ। ନନ୍ଦ ନାମେ ମହାଖୁଡ଼ ଗୋପ ଦଣ୍ଡଧାରୀ, ସେ ଦେଖି ପାଳିବ ନେଇ ଅତି ଯତ୍ନ କରି। ଏସନ ଅଦ୍ଭୁତ କଥା ହୋଇବ ଅବଶ୍ୟ, ତୁ ତହିଁକି ବସୁଦେବ ନୋହିବୁ ବିରସ। ବଳବନ୍ତ ପୁତ୍ର ତୋର ବଳେ ଅନୁପମ, ପ୍ରତ୍ୟକ୍ଷ ଈଶ୍ୱର ଏହୁ ଅଭିନବ କାମ। ଆବର ବରଷେ ଯାଏ ରହ ତୁ ସୁସ୍ଥିରେ, ନାରାୟଣ ଜନ୍ମ ହେବେ ଆସି ମୋର ଘରେ। ଏ ପୁତ୍ର ନ ଦେଖି ମନେ ନ ପାଇବୁ ତ୍ରାସ, ଅବ୍ୟକ୍ତ ପୁରୁଷ ଏ ଯେ ନୋହେ ପୁଣ ନାଶ। ଏତେ କହି ଗର୍ଗ ମୁନି ଗଲେ ନିଜ ସ୍ଥାନେ, ବସୁଦେବ ଶୁଣି ଗୃହେ ରହିଲା ମୌନେ। ପରୀକ୍ଷ ନୃପତି ଆଗେ ଶୁକ ମହାଯତି, ଶ୍ରୀହରି ଚରିତ ଗାଥା ବିସ୍ତାରି କହନ୍ତି। କହଇ ଅଚ୍ୟୁତ ଦାସ ଶୁଣ ଏ ପୁରାଣ, ବୈକୁଣ୍ଠ ସୋପାନେ ସୁଖେ କର ଆରୋହଣ। ପ୍ରଳମ୍ବାସୁର ବଳରାମଙ୍କୁ ଫୋପାଡ଼ି ଦେବା ଓ ତାଙ୍କର ଗୋ ଗୋଷ୍ଠରେ ପ୍ରବେଶ। ପଚାରନ୍ତି ପରୀକ୍ଷିତ କହ ମୁନିବର, ଏଥୁ ଅନ୍ତେ ବସୁଦେବ କଲେ କି ବିଚାର। ଏମନ୍ତ ଶୁଣି ବୋଇଲେ ପୁଣି ଏକ ବ୍ରହ୍ମା, ବ୍ରହ୍ମାର ପୁତ୍ର ନାରଦ ମୁନି ମହାତ୍ମା। ଆପଣାର ହୃଦଗତେ ବିଚାରି ମହର୍ଷି, ତ୍ରିଦଣ୍ଡ ବୁଲାଇ ମୁନି ପ୍ରବେଶିଲେ ଆସି। କଳହ ପ୍ରିୟ ସେ ମୁନି ବିଚାରନ୍ତି ମନେ, ଅନେକ ସଂଗ୍ରାମ ଆମ୍ଭେ ଦେଖିବା ନୟନେ। ପୃଥିବୀର ଭାରାଭାର ହୋଇବ ଉଶ୍ୱାସ, ଦୁଷ୍ଟ ଦାନବ ମାନେ ଯେ ଯିବେ ପ୍ରାଣେ ନାଶ। ପରମ ନିର୍ବିକାର ସେ ନିରାକାର ସ୍ୱାମୀ, ବାଳୁତ ଭାବରେ ପଡ଼ି ଅଛନ୍ତି ମେଦିନୀ। ମାୟା ମୋହେ ପଡ଼ି ହୋଇଛନ୍ତି ଜ୍ଞାନ ଧ୍ୱଂସ, କେମନ୍ତେ ପଡ଼ିବ ଦୁଃଖ କଂସ କରି ନାଶ। ବସୁଦେବ ପୁତ୍ର ବୋଲି ଜାଣିଲେ ସେ କଂସ, ଦୁଷ୍ଟ ବୁଦ୍ଧି ତାର ଶିଳେ ପିଟିବ ଅବଶ୍ୟ। ଆଜହୁଁ ଅଜସ ଯେବେ ପାଇବେ କହଳି, ଆବର କି ଘେନି ଆମ୍ଭେ କରାଇବା କଳି। ଉପାଏ ବଳରାମଙ୍କୁ ଏଥୁ ନେବା ଆଜ, ତେବେ ସଂଗ୍ରାମ ଦେଖିବା ହେବ ଦେବ କାର୍ଯ୍ୟ। ଏତେ ବୋଲି ମୁନିବର ଗଲେ ହା ଦେଖରେ, ଧାତିକାରେ ପ୍ରବେଶିଲା ମଞ୍ଚ ମଣ୍ଡଳରେ। କାଖରେ କଳି ଧୁକୁଡ଼ି କରଣେ ତ୍ରିଦଣ୍ଡ, ଶୁକଳ ଧୋତି ଉତରି ହସ୍ତେ ବେଦ କାଣ୍ଡ। ମନ ପବନ ଯାନରେ ଯାନ୍ତି ମହାମୁନି, ଓଙ୍କାର ସଙ୍ଗେ କରନ୍ତି ଉଚ୍ଚେ ବେଦ ଧ୍ୱନି। ଥୋକାଏ ଦୂର ଗମନ କରନ୍ତେ ନିକଟେ, ପ୍ରଳମ୍ବା ଦାନବ ମୁନି ଦେଖି ଯାଉ ବାଟେ। ନାରଦ ବୋଇଲେ ଯତ୍ନେ ଲୋଡ଼ୁଥିଲୁ ଯାକୁ, ଆମ୍ଭେ ମଣାଇ କହିବା ପ୍ରଳମ୍ବାସୁରକୁ। ଯେ ବର ପ୍ରକାରେ ନେବ ଚୋରାଇଣ ପୁତ୍ର,
ତେମନ୍ତ କହିବା ଆମ୍ଭେ କରି ଘଟ ସୂତ୍ର। ଏମନ୍ତ ବିଚାର କରି ଗଲେ ମହାମୁନି, ପ୍ରଳୟା ଛାମୁରେ ଯାଇ କଲେ ବେଦ ଧ୍ୱନି। ନାରଦଙ୍କୁ ଆଗମନ ଦେଖିଣ ଦଇତ, ଆସନକୁ ଜେଜି କରି ଉଠିଲା ତୁରିତ। କୃତାଞ୍ଜଳି ହୋଇ ବୀର କଲା ନମସ୍କାର, ପୁଣ ପୁଣ ପ୍ରଣମୟୀ ପାଦେ ସତେ ବାର। ପବିତ୍ର ଗଙ୍ଗା ଜଳରେ ଚରଣ ପଖାଳି, ପାଦ ଉଦକ ଘେନଇ ଶିରେ ମହାବଳି। ଗନ୍ଧ ପୁଷ୍ପ ପାଦାସନା ବର ଆସନ, ଧୂପ ଦୀପ ନୈବେଦ୍ୟ ଦେଇ କଲା ମାନ୍ୟ। ବାରତା ପୁଛେ ଦାନବ ଯୋଡ଼ି କର ପତ୍ର, କିମ୍ପାଇଁ ଏ ଅନୁରାଗ କହ ତୁ ଯଥାର୍ଥ। କେବଳ କାରଣେ ମୁନି କଲ ଅନୁଗ୍ରହ, ସେ କଥା ସଂକ୍ଷେପୀ କରି ମୋର ଆଗେ କହ। ମୁନି ବୋଇଲେ ଯେ ଆମ୍ଭେ ସ୍ୱର୍ଗପୁରେ ଥିଲୁ, ଅପୂର୍ବ ବାରତା ତୋତେ କହିଣଇଲୁ। ସଦା କାଳେ ତୁ ଆମ୍ଭଙ୍କୁ କରିଥାଉ ସେବା, କେମନ୍ତେ ଏଡ଼େକ କଥା ତୋତେ ନ କହିବା। ଆମ୍ଭର ହୃଦଏ ଅଛି ଯେଣୁ ତୋତେ ଦୟା, ଜାଣୁ ଜାଣୁ କରିବା କି ଆମ୍ଭେ ଏଡ଼େ ମାୟା। ଦେବ ସଭା ପରି ମୁଖେ ପାଇଲୁ ବାରତା, ଇନ୍ଦ୍ର ଆଗେ ବୃହସ୍ପତି କହୁଥିଲୁ ଯଥା। ସୁରବନ୍ତ ଶକତା ତୁ ଅଟୁ ମହାବଳି, ଅଖଡ଼େ ନାଶ ଯାଉଛି ବୀର ତୋତେ ଭଳି। ଦେବଦାନବ ଜିଣନ୍ତା ନାହିଁ ତୋତେ ରଣେ, ନବଖଣ୍ଡ ମେଦିନୀ ତୁ ସାଧି ପାରୁ ଜଣେ। ଏତେ କାଳେ ପୁଣି ତୋତେ ହୋଇଲା ଅଯଶ, ବସୁଦେବ ପୁତ୍ର ତୋତେ କରିବ ବିନାଶ। ଆନ ପ୍ରକାରେ ତୋହର ନାହିଁ ମୃତ୍ୟୁ ଯୋଗ, ଏଥୁ ବୁରିଲେ ସିନା କରିବୁ ବିଭୋଗ। ଉପାୟ କରି ତାହାକୁ ସଂହାର ତୁ ଯାଇ, ବସୁଦେବ ପୁତ୍ର ମଲେ ତୋର ଆନ ନାହିଁ। ପୁଣି ଏକାଙ୍ଗେ ଭୋଗ ତୁ କରବ ସୁନ୍ଦରୀ, ଏତେ ବୋଲି ଅନ୍ତର୍ଧ୍ୟାନ ହେଲେ ତପଚାରି। ନାରଦ ମୁଖରୁ ବୀର ଏ ସନକ ଶୁଣି, ପ୍ରଖର କରି ନିଶ୍ୱାସ ଛାଡ଼ିଲା କପୁଣି। ମହାଭୟ ପାଇ ସେହି ଭାଳେ ହୃଦ ଗତେ, ଅପମୃତ୍ୟୁ ବାଧାରୁ ମୁଁ ତରିବି କେମନ୍ତେ। କେବଳ ଉପାୟ କରି ରଖିବି ଜୀବନ, ଆତ୍ମା ଉତ୍ସର୍ଗ ମୋହର ବିକଳିତ ମନ। ଅକାଳ ମରଣ ଆସି ନିକଟ ହୋଇଲା, ଧର୍ମ ଦେବତା ଏଥକୁ ଅଧେ ସାକ୍ଷୀ ଭଲା। ପୁଣି ପୁଣି ଅନ୍ତର୍ଗତେ ଭାଳେ ହେତୁ କରି, ଉପାୟ କରି ପୁତ୍ରକୁ ପକାଇବ ମାରି। ବସୁଦେବ ଘରେ ଶତ୍ରୁ ଅଛି ଜାତ ହୋଇ, କପଟେ ନାଶ କରିବି ଆଜ ତାକୁ ଯାଇ। ଯଦ୍ୟପି ସେ ବସୁଦେବ କରିବଟି ଯୁଦ୍ଧ, ଯେତେ ଯାଦବ ଆସିବେ କରିବଇ ବଧ। ଏମନ୍ତେ ବିଚାରନ୍ତେ ଯେ ରଜନୀ ପ୍ରବେଶ, ଭାଳଇ ପ୍ରଳମ୍ବା ଏଠେ କରିବଇ କିସ। ଅସୁର ମହାବଳି ସେ ଜାଣେ ନାନା ମାୟା, ଉଲ୍ଲୁକ ମନ୍ତ୍ର ସୁମରି ଗୁପ୍ତ କଲା କାୟା। ଇଷ୍ଟ ଦେବତା ସୁମରି ଗଲା ଧାତିକାରେ, ତୁରିତେ ମିଳିଲା ଯାଇ ବସୁଦେବ ଘରେ। ସାତ ଘଡ଼ି ଯେ ପ୍ରବେଶ ହୋଇଛି ରଜନୀ, ବସୁଦେବ ଘରେ ଆସି ମିଳିଲା କପୁଣି। ଅନ୍ତୁଡ଼ି ଶାଳେ ରୋହିଣୀ ପୁତ୍ର ଘେନି ଶୋଇ, ନିଶ୍ଚେଷ୍ଟ ହୋଇ ଅଛଇ ଅନ୍ତୁଡ଼ି ଲଗାଇ।
ଏମନ୍ତ ସମୟେ ଯାଇ ମିଳିଲା ଅସୁର, ଦେଖେ ଅନ୍ତୁଡ଼ି ଶାଳରେ ଉତ୍ତମ କୁମର। ବଳଦେବଙ୍କୁ ଆକର୍ଷି ଧରେ ମହାବଳୀ, ତିଳେ ମାତ୍ର ଭୂମିରୁ ସେ ନ ପାରିଲା ଚାଳି। ହୁଙ୍କାର ନାଦ କରିଣ ହିଆରେ ଠେଲିଲା, ବେନି ହସ୍ତେ ଧରି ପୁଣି ଅସୁର ତୋଳିଲା। ବିକମିଦ ରାଣ୍ଡି ପୁଣି ବାହାନାଦ କରି, ଚରଣ ଦୁଇ ଧରିଣ ଅତି ଆଣ୍ଠେ ତୋଳି। ପିମ୍ପୁଡ଼ି ପରାକ୍ରମେ କି ଉଠଇ ପର୍ବତେ, ମଶାର ସଉର୍ଜେ କାହିଁ ଚଳେ ମଦ ମତ। ପୁଣ ପୁଣ ଦାନବ ଯେ ଝାମ୍ପେ ଅନ୍ତରାଳେ, ଶରୀରୁ ତ୍ରିପଣ୍ଡ ହୋଇ ଶ୍ରମ ଝାଳ ଗଳେ। ବାଳ ଲୀଳାରେ ଭୂମିରେ ଶୋଇଛନ୍ତି ସ୍ୱାମୀ, ମେରୁଠାରୁ ଗୁରୁ ସେହି ଶୋଇଥିବା ଭୂମି। ଆକର୍ଷି ଧରିଣ ରାଗେ ଝାମ୍ପେ ପୁଣି ପୁଣି, ଟଳମଳ ହୋଇଣ ଯେ କମ୍ପଇ ଧରଣୀ। କୌଣସି ମତେ ଦୈତ୍ୟ ନ ପାରିଲା ତୋଳି, ମୁଖ ନାସିକା ବାଟରେ ରୁଧିର ନିକିଳି। ମନେ ମନେ ବିଚାରଇ ଦୈତ୍ୟ ଅନର୍ଗଳ, ବାଳ ପୁଅ ନୁହେଁ ଏହି ମନ୍ଦର ଶୈଳ। ଜାଣିଲି ମୁନିର କଥା ନୁହଁଇ ତ ଆନ, ନିଶ୍ଚୟ ଏହାର ହାତେ ମୋହର ଜୀବନ। ଏମନ୍ତ ଚରିତ ଜାଣି ସକଳ ଦେବତା, ଅନ୍ତର୍ଗତେ ରାମଙ୍କୁ ସେ ଧ୍ୟାନେ କରି ଚିନ୍ତା। ଭୋଦେବ ବଳଦେବ ତୁ ହୁଅ ଅବହେଳ, ନେଉ ପ୍ରଳମ୍ବା ଅସୁର ଆପେ ଆପେ ଚଳ। ଅକ୍ଷୟ ପୁରୁଷ ତୁମ୍ଭେ ଅଟ ବିଶ୍ୱାସ, ଦାନବ ମାତ୍ର ତୁମ୍ଭର କରିବାକୁ କିସ। ଆମ୍ଭେ ତ୍ରିଦଶ ଦେବତା ବୋଲୁଛୁ ତୁମ୍ଭଙ୍କୁ, ଭୃତ୍ୟପଣେ ସେବା ଆମ୍ଭେ କରୁ ଆପଣଙ୍କୁ। ପ୍ରଳମ୍ବା ନାମେ ଦଇତ ଚୌର୍ଯ୍ୟପଣେ ନେଇ, ଚରଣ ଧରି ତୁମ୍ଭଙ୍କୁ ଦେଉ ଫୋପଡ଼ାଇ। ନନ୍ଦଗୋପ ନଗରେ ଯାଇ ହୁଅ ଅବତାର, ତେବେ ସେ ଉଶ୍ୱାସ ହେବ ପୃଥିବୀର ଭାର। ଆମ୍ଭେ ସର୍ବଦେବ ଗୋପୀ ଗୋପ ଗୋପ ହୋଇ, ଜନମ ହୋଇଛୁ ଯାଇ ତୁମ୍ଭ ସୁଖ ପାଇଁ। ତୁମ୍ଭେ ଏବେ ଗୋପ ନଗରେ ବିଜେ କରି ଯାଅ, ଉଦ୍ଧାର ତ୍ରିଦଶ ଦେବୀ ରୋହିଣୀ ତନୟ। ଏସନକ ସ୍ତୁତି ଯହୁଁ କଲେ ଦେବଗଣ, ଶୁଣି ସାନନ୍ଦ ହୋଇଲେ ପ୍ରଭୁ ଶଙ୍କର୍ଷଣ। ବୋଲନ୍ତି ଯେ ସୁକ ମୁନି ଶୁଣତୁ ରାଜନ, ଶ୍ରୀ ଭାଗବତ ପୁରାଣ ପୁଣ୍ୟତମ ଜାଣ। ଅସୁର ପୁଣି ମନରେ କରଇ ବିଚାର, ଦୁର୍ଗା ଦେବୀ ଦେଇଛନ୍ତି ମୋତେ ସିନା ବର। ତାହାକୁ ମନରେ ମୁହିଁ କରେ ସୁମରଣ, ଏମନ୍ତେ ଭାଳି କରକୁ ଶିରେ ନିବେଶିଣ। ଦୁର୍ଗା ଦୁର୍ଗା ସୁମରନ୍ତେ ହେଲା ବଳବନ୍ତ, ଅସୁର ସାହସ କରି ଉଠିଲା ତୁରିତ। ପ୍ରଳମ୍ବା ଅସୁର ରାମ ପାଦ ଦୁଇ ଧରି, ବିକ୍ରମ କେଶରୀ ଯେହ୍ନେ ଝାମ୍ପେ ଆଣ୍ଟ କରି। ସ୍ୱର୍ଗ ସିଦ୍ଧ ମୁନି ଧ୍ୟାନେ ଯାହାକୁ ଚିନ୍ତନ୍ତି, ହସ୍ତେ ଧରି ସେ ପାଦକୁ ଝାମ୍ପେ ଦୈତ୍ୟପତି। ଭକ୍ତ ଜନ ବନ୍ଧୁ ସ୍ୱାମୀ ଅଟେ କଳେବର, ଚରଣ ଧରନ୍ତେ ହେଲେ ଉଶ୍ୱାସ ଶରୀର। ବସୁଦେବ ଭୁବନରେ ନ ଜାଣନ୍ତି କେହି, ଉଲ୍ଲୁକ ମନ୍ତ୍ରେ ଲୁଚାଇ ଦାନବର ଦେହି। ଅଚେଷ୍ଟ ହୋଇ ଅଛନ୍ତି ସର୍ବେ ନିଦ୍ରା ଯାଇ, ମୋହିଛି ଯେ ନିଦ୍ରାବତୀ କାର ଜ୍ଞାନ ନାହିଁ। ବିଶେଷରେ ନବଘଡ଼ି ହୋଇଛି ରଜନୀ, ଏସନ ବେଳେ ପ୍ରଳମ୍ବା ପୁତ୍ର କରେ ଘେନି।
ମଥୁରା କଟକୁ ରାତ୍ରେ ହୋଇଲା ବାହାର, ଯମୁନା ନଦୀର ତୀରେ ମିଳିଲା ସତର। ମନ ଉଦବେଗ ଧାଏ ପବନ ବିଘାତେ, ବଳରାମଙ୍କ ଚରଣ ଧରିଛନ୍ତି ହସ୍ତେ। ଶ୍ରୀମୁଖକୁ ଚାହିଁ ଭାଳେ ପ୍ରଳମ୍ବା ଅସୁର, ନାରଦ କହେ ତୋ ହସ୍ତେ ମରଣ ମୋହର। ଏହି କ୍ଷଣି ତୋତେ ମୁହିଁ କରନ୍ତି ଯେ କ୍ଷୟ, ସରନ୍ତା ସିନା ମୋହର ମରଣର ଭୟ। କହିଅଛନ୍ତି ଏକାନ୍ତେ ମୋତେ ସେ ନାରଦ, ତୋତେ ନ ମାଇଲେ ମୁହିଁ ଦେବି ପ୍ରାଣେ ବଧ। ଏହା ଭାବି ବଳରାମ ମୁଖକୁ ଚାହିଁଲା, ଅପୂର୍ବ ମୁଖ ଦେଖିଣ ମୋହିତ ହୋଇଲା। କୋଟି କନ୍ଦର୍ପ ମୁଖକୁ ନୋହେ ସରିସମ, ଅପୂର୍ବ ସୁନ୍ଦରୀ ସ୍ୱାମୀ ଅଟେ ବଳରାମ। ଧବଳ ରୂପ ଦେହକୁ ଦିଶେ ଅତି ଶୋଭା, ଶରଦ ଶଶିର ପ୍ରାୟ ବଦନର ପ୍ରଭା। ତାହା ଦେଖିଣ ଦାନବ ହୋଇଲା କବଶ, ବିଚାରେ ପୁରୁଷକୁ କରିବି କି ନାଶ। ବାଳୁତ ପୁତ୍ର କେମନ୍ତେ ଉପ୍ରୋଧ ଉପେକ୍ଷୀ, ମାରିବାକୁ ମନ ମୋର ହେଉଅଛି ଦୁଃଖୀ। ପୁଣି ବିଚାରଇ ମୋତେ କହିଲେ ନାରଦ, ଏହି ବାଳକ ଅଟଇ ମୋର ମୃତ୍ୟୁ ଭେଦ। ଏହାକୁ ନ ମାଇଲେ ମୁଁ ହୋଇବି ବିନାଶ, ଏହାକୁ ଛାଡ଼ିବାରେ ମୋ ପ୍ରୟୋଜନ କିସ। ଏକା ହସ୍ତେ ମୃତ୍ୟୁ ମୋର ଅଟଇ ନିୟତ, ଜୀବନ୍ତେ ଥିଲେ ମାରିବି ଏ ଦୁଷ୍ଟ ବାଳୁତ। ଏହି ରୂପେ ଦେଖି ଏବେ ହୋଇଛି ମୁଁ ବଶ, ଉଭୟ ସଙ୍କଟ ହେଲା କରିବି ଯେ କିସ। ଏହାକୁ ନ ମାଇଲେ ମୁଁ ନିଶ୍ଚେ ନାଶ ଯିବି, କେବଳ ପ୍ରକାରେ ଦୁଇ କଥାରୁ ତରିବି। ପୁଣି ବିଚାରେ ଏହାକୁ ପ୍ରାଣେ ନ ଥୋଇବି, ସ୍ୱହସ୍ତେ ନ ମାରି ଧରି ଫୋପଡ଼ାଇ ଦେବି। ବିଶେଷ ବାଳୁତ ମୋର ଛାମୁରେ ନ ମରୁ, ଫୋପାଡ଼ି ଦେଲେ ପଡ଼ି ମରୁ ଅବତରୁ। ଏତେ ବୋଲି ଦୈତ୍ୟ ରାମ ଚରଣକୁ ଧରି, ଆକର୍ଷି ବୁଲାଇଲା ସେ ବାହାନାଦ କରି। କୁରାଳର ଚକ୍ର ପ୍ରାୟ ବୁଲାଇ ବୁଲାଇ, ଅନ୍ତରିକ୍ଷେ ଫିଙ୍ଗି ଦେଲା ମହାବଳୀ ସେହି। ହୁଙ୍କାର ଶବଦ କରି ଫିଙ୍ଗେ ଊର୍ଦ୍ଧ୍ୱେ ଗତି, ଚରଣ ବାଜି ପ୍ରଳମ୍ବା ପଡ଼ିଲା କଧାତି। ବଜ୍ର ହୁଁ କଠିନ ଅଟେ ପ୍ରଭୁଙ୍କ ଚରଣ, ବାଜନ୍ତେ ପ୍ରଳମ୍ବା ସୁର ତେଜିଲା ପରାଣ। ଆକାଶେ ବଳରାମର ବିକାଶିଲା ଜ୍ୟୋତି, ଗଗନରେ ଉଦେ ହେଲେ କିବା ନିଶାପତି। ଯୁକତେ ଯେ ବଳରାମ ଶୁକ୍ଳାମ୍ବର କାୟ, ଅର୍ଦ୍ଧ ଆକାଶେ ଦିଶିଲେ ପୂର୍ଣ୍ଣଚନ୍ଦ୍ର ପ୍ରାୟ। ଏ ସନ ରୂପ ଦେଖିଣ ଶୂନ୍ୟେ ପରମେଷ୍ଠି, ବଳରାମଙ୍କ ଉପରେ କଲେ ପୁଷ୍ପ ବୃଷ୍ଟି। ଛତ୍ର ଚାମର ଧରନ୍ତି ରହି ଯେ ଯାହାରେ, କହୁଛନ୍ତି ବୃହସ୍ପତି ଆଗେ ପୁରନ୍ଦରେ। ଏବେ ସ୍ୱର୍ଗ ଭୟ ପୁଣ ସରିଲା ଆମ୍ଭର, ବଳରାମ ଗୋଗୋଷ୍ଠରେ ହେବ ଅବତାର। 10 କଂସ କେଶୀ ସଂହାରିବେ ଗୋପୀ ଧରି, ଦେବତାଙ୍କ ହିତେ ଆସି ଗୋପେ ଅବତରି। ବୋଇଲେ ଯେ ପବନକୁ ଡାକି ଶସ୍ତ୍ର ଯୋନି, ତୁମ୍ଭେ ପବନ ଦେବତା ଚଳ ଏହି କ୍ଷଣି। ପ୍ରଳମ୍ବା ବଳରାମଙ୍କୁ ଦେଲା ଫୋପାଡ଼ଇ, ଆକାଶେ ଯାଉଅଛନ୍ତି ପ୍ରଭୁ ଭାବଗ୍ରାହୀ। ତୁ ଯାଇ କାମପାଳକୁ ଧୀରେ ଧୀରେ ନେବୁ, ନନ୍ଦ ଗୋଗୋଷ୍ଠରେ ନେଇ ଛାଡ଼ିଣ ଆସିବୁ। ଯେମନ୍ତ ବଳରାମଙ୍କୁ ନ ଲାଗଇ ପ୍ରାସ,
तेसन प्रकारे पनग्रे रखी आस। इंद्र वचने पवन गला बेग होई, अर्ध आकाशे रामंकु ओगाळिला जाई। धीर धीर करी शून्य गड़ाई आनिला, गोपनगर सीमारे नेण छाड़िला। एक दृष्टि करी चाहिछंती देवगण, गोगोष्ठे जाई प्रवेश हेले संकर्षण। परम पुरुष स्वामी ठूल ब्रह्म राशि, गोगोष्ठ भितरे प्रभु विजे कले आसी। पाहिबाकु रात्र आउ अछि बेनी घड़ी, बाळुत भावे छाड़िले स्वामी सिंहरड़ी। अंडीरा कोकिल जेनेरा बई बसन्ते, तेसने स्वर शुभे स्वामी जे कांदन्ते। इति श्री भागवत पुण्यमय वाणी, संसारु मुक्त हुओ साधु जने शुणी। बलराम पाद पद्मे निवेशिण चित्त, लेख ये हरिवंश मुदिन च्युत।